ସଂସ୍କୃତି ପରମ୍ପରା ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ଆଜ୍ଞା, ଏକଥା ଆମେ ଏଇଥିପାଇଁ କହୁଛୁ, ଚାକଚକ୍ୟ ସହରୀ ସଂସ୍କୃତି ଧୀରେ ଧୀରେ ଗାଁକୁ ଅରମା ଘାସ ପରି ମାଡ଼ି ଆସିଲାଣି। ଭାଇ ବନ୍ଧୁ କୁଟୁମ୍ବର ବାର୍ତ୍ତା ଦେଉଥିବା ଗାଁର ଅମାପ ସମ୍ପର୍କ ଏବେ ଫିକା ପଡ଼ିଯାଇଛି। ତଥାପି ସମାଜରେ ବଞ୍ଚିଥିବା କିଛି ଉଦ୍ୟମାନ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ବି ସଂସ୍କୃତି ପରମ୍ପରା ବଞ୍ଚି ରହିଛି। ଏହିପରି ଏକ ଗାଁ ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ କୁଲାବିରା ଗାଁରେ ଚଳିତ ବର୍ଷ ମହାସମରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ନରେଶ ପ୍ରତାପ ସିଂ, ଜିଲ୍ଲା ପରିଷଦ ବୈଷ୍ଣବ ମାଝୀ, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ପପୁ ପ୍ରସାଦ ସିଂ, ସୁଶାନ୍ତ କୁମାର ସେଠ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଲମଡିହି ରାହାସ ମଣ୍ଡପଠାରୁ ସମସ୍ତ ଅତିଥିମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ ଜଣାଇବା ସହ ଆଦିବାସୀ ନୃତ୍ୟ ଗୀତ ତାଳେ ତାଳେ ସଭା କାର୍ଯ୍ୟକ୍ରମ ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ନେଇଯାଇଥିଲେ। ନୂଆଖାଇ ଏକ କୃଷିଭିତ୍ତିକ ଗଣପର୍ବ, ଯାହାକି ପଶ୍ଚିମ ଓଡ଼ିଶାର ଲୋକେ ତଥା ସମସ୍ତ ସମ୍ପ୍ରଦାୟର ଲୋକେ ବହୁ ଆଡ଼ମ୍ବରରେ ପାଳନ କରନ୍ତି। ଉପସ୍ଥିତ ଅତିଥିଗଣ ଏହି ମହାନ ଗଣପର୍ବର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ ଏବଂ ଏହି ଡେଲକେ ଖଡ଼ିଆ ସମ୍ପ୍ରଦାୟ ଆସନ୍ତା ବର୍ଷ ସାମୂହିକ ଭାବରେ ନୂଆଖାଇ ପର୍ବ ପାଳନ କରିବେ ବୋଲି ମନସ୍ଥ କରିଥିଲେ। ଗାଁର କିଛି ବରିଷ୍ଠ ବ୍ୟକ୍ତିଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରଙ୍ଗୀନ ଦୁନିଆର ସୁନେଲି ପରିବେଶରେ ବୁଡ଼ି ଯୁବପିଢ଼ି ଗାଁର ପରମ୍ପରା ପର୍ବପର୍ବାଣୀ ଜାନି ଯାତ୍ରା ପ୍ରତି ଅନାସକ୍ତ ନ ହୋଇ ପରମ୍ପରାକୁ ବଜାୟ ରଖିବାକୁ କହିଥିଲେ ଅତିଥିଗଣ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଗୌରୀଶଙ୍କର ପାତ୍ର, ଅଶେଷରେ ପ୍ରତାପ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଭାକର କିଷାନ, ରଞ୍ଜିତ ବାଗ, ପାଣ୍ଡବ ରାଉତ, ବୀରେନ୍ଦ୍ର ମହାନନ୍ଦିଆ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।